ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପୂଜା କରିବା ପୂର୍ବରୁ ଉପବାସ ରହନ୍ତି ଏବଂ ଏହି ପ୍ରଥା ନୂତନ ନୁହେଁ। ଏହା ବହୁ ପୁରାତନ କାଳରୁ ରହିଆସିଛି ଏବଂ ଏବେ ମଧ୍ୟ ଏହି ପ୍ରଥା ରହିଛି। ଆଜି ଏହି ବିଷୟରେ ବା ପୂଜା କରିବା ପୂର୍ବରୁ ଉପବାସ କାହିଁକି ରଖନ୍ତି ବା ଉପବାସ ରହିବାର ପ୍ରକୃତ କାରଣ କ'ଣ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନା ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ଅଡ଼ିଓ ପ୍ରେଜେଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜିର ସମୟରେ ପ୍ରାୟ ଅଧିକାଂଶ ଲୋକମାନେ ଜାଣିନାହାନ୍ତି ଯେ ପୂଜା ପୂର୍ବରୁ ଉପବାସ କ'ଣ ପାଇଁ କରନ୍ତି। ଏହି ପ୍ରଥା ହିନ୍ଦୁ ଧର୍ମ ସମେତ ଅନ୍ୟ ଧର୍ମରେ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଲୋକମାନେ କହନ୍ତି ଏବଂ ପୂର୍ବରୁ ଶୁଣି ଆସିଛୁ ଯେ ଉପବାସ କରି ପୂଜାପାଠ କଲେ ଭଗବାନ ସନ୍ତୁଷ୍ଟ ହୋଇଥାଏ ଏବଂ ଆମ୍ଭଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ। କିନ୍ତୁ ପ୍ରକୃତ କାରଣ ହେଉଛି ଯେ ମନୁଷ୍ୟ ପେଟ ଭିତରେ ପାକ ଅଗ୍ନି ସବୁବେଳେ ଜଳୁଅଛି ଏବଂ ମନୁଷ୍ୟ ଯେଉଁ ଖାଦ୍ୟ ଖାଏ ବା ଗ୍ରହଣ କରେ, ସେହି ଖାଦ୍ୟ ପାକ ଅଗ୍ନିରେ ଯାଇ ଦହନ ହୋଇଥାଏ। କିନ୍ତୁ ଯେତେବେଳେ ପାକ ଅଗ୍ନି ଖାଦ୍ୟ ପାଇନଥାଏ, ସେତେବେଳେ ଦେହରେ ଥିବା ଦୂଷିତ ପଦାର୍ଥ ପାକ ଅଗ୍ନି ଦହନ କରିଥାଏ। ତେଣୁ ଉପବାସ ରହିଲେ ଦେହର ଦୂଷିତ ପଦାର୍ଥ ଭସ୍ମ ହୋଇ ମନ ଓ ଶରୀରକୁ ପବିତ୍ର ରହିବା ସହିତ ଶାନ୍ତ କରିଥାଏ। ତେଣୁ ପୂଜା କରିବା ପୂର୍ବରୁ ଉପବାସ ରହିଥାନ୍ତି। କିନ୍ତୁ ଆଜିର ସମୟରେ ଖୁସିରେ ମନରେ କିଏ ବା ଓ କାହିଁକି ଉପବାସ କରିବ? ସେଥିପାଇଁ ପୂର୍ବ କାଳରେ ମୁନି ଋଷିମାନେ ପୂଜା ସମୟରେ ଉପବାସ କରିବାର ପ୍ରଥା ସୃଷ୍ଟି କରିଥିଲେ। ଏହା ହିଁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଏହାପରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ଠାରେ ନୋଟିଫିକେସନ୍ଟି ପହଞ୍ଚିବ। ଧନ୍ୟବାଦ।